ଆମର କେତେ ବଡ଼ ସଜନା ଶାଗ ଗଛଟେ। ଏଇ ସଜନା ଶାଗ ଗଛରୁ ଆଜି ଗୋଟେ ବହୁତ ବଡ଼ ଡାଇଟେ ଭାଙ୍ଗିଗଲା। ଆଉ ଏ ଡାଇଟ୍ ଭାଙ୍ଗିଗଲା ପରେ ଆମ ମା ଆଉ ମୋ ଜେଜେମା ମିଶିକି ଏ ଡାଳଟାକୁ ନେଇ ଆସିଲେ ଆଉ ତାକୁ ଏଇକ୍ଷଣି ବାଛୁଛନ୍ତି। ଚାଲନ୍ତୁ ଦେଖିବା ଶାଗ, ଶାଗଟା। ସଜନା ଶାଗ ଗଛଟେ ଅଛି ଆଉ ଏଠି ଦେଖନ୍ତୁ କେତେ ଲମ୍ବା ଲମ୍ବା ଛୁଇଁ ଓଳିଛି। ଆଉ ଏଠି ଦେଖନ୍ତୁ କେତେ ବଡ଼ ଗଛଟେ ଅଛି। ଏଟା କିନ୍ତୁ ବହୁତ ଟିକେ ଛୋଟ ଅଛି ଆଉ ତା ଛୁଇଁଟା କିନ୍ତୁ ବହୁତ ଲମ୍ବା। ଚାଲନ୍ତୁ ଦେଖିବା। ଏବେ ଆମର ଶାଗ ବଛା ଚାଲିଛି। ଦେଖନ୍ତୁ, ଆମର ଏଇ ଶାଗ ବଛା ଚାଲିଛି। ମା ଆଉ ଜେଜେମା ମିଶିକି ଶାଗ ବାଛୁଛନ୍ତି। ଏଇ ସେଠି କୁଣ୍ଡରେ ଅଧ କୁଣ୍ଡେ ଶାଗ ଅଛି ଆଉ ଏଠି 2ଟା ଇଏରେ ଆମର ଇଏ କରୁଛନ୍ତି। ଏଇ ଶାଗରେ ବହୁତ ଭିଟାମିନ୍ ଅଛି। ଏ ଶାଗକୁ ଚୂନ ପକେଇକି ରାନ୍ଧିଲେ ବହୁତ ନରମ ଆଉ ତୁଳା ପରି ନରମ ହୁଏ ଆଉ ସୁଆଦିଆ ବି ଲାଗେ। ଆଉ ଆ ଦେହରେ ଚୂନ ପକେଇକି ଖଡ଼ିଲେ ବହୁତ ବଢ଼ିଆ ଲାଗେ। ଆଉ ଆକୁ ଆ ଦେହରେ ଆଳୁ, ସିମ, ଏ ଯେଉଁ ଭେଣ୍ଡି, ଏମିତି ବହୁତ ପ୍ରକାର ପନିପରିବା ପକେଇକି ରାନ୍ଧିଲେ ବହୁତ ଭଲ ଲାଗେ। କଖାରୁ ଆଉ ଅଛି, ଆଉ କେତେ ବାଇଗଣ ଅଛି, ଆକୁ ପକେଇକି ରାନ୍ଧିଲେ ବହୁତ ବଢ଼ିଆ ଲାଗେ। ଏ ଶାଗ ସବୁ ପ୍ରକାର ପନିପରିବା ବି ପକେଇଲେ ବହୁତ ଭଲ ଲାଗେ। ଆଉ ଏ ଶାଗକୁ ସବୁ ପ୍ରକାର ଶାଗ ମିଶେଇକି ବି ରାନ୍ଧିଲେ ବହୁତ ଭଲ ଲାଗେ। ଆଉ କଖାରୁ ଶାଗ, ଖଡ଼ା ଶାଗ ଆଉ କଳମ ଶାଗ, ଏମିତି ନେଉଟିଆ ଶାଗ, ବହୁତ ଶାଗ ପକେଇ ରାନ୍ଧିଲେ ବହୁତ ଭଲ ଲାଗେ। ତାପରେ ଆମର ଏଇ ଶାଗଟା ବହୁତ ଭିଟାମିନ୍ ଆଉ ଏଥିରେ ମାନେ ଏଇ ଶାଗଟା, ଏ ସଜନା ଶାଗରେ ବହୁତ ଭିଟାମିନ୍ ଥାଏ। ଏଇ ସଜନା ଶାଗକୁ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଥାଏ, ସେମାନେ ସକାଳୁ ସକାଳୁ ଆକୁ ଜୁସ୍ କରିକି ପିଇଲେ ଖାଲି ପେଟରେ ବହୁତ ତାଙ୍କ ବ୍ଲଡ଼ ପ୍ରେସର ରୋଗଟା ଭଲ ହେଇଯିବ ଆଉ ତାଙ୍କର ବ୍ଲଡ଼ ପ୍ରେସର ରହିବନି। ଏଇଟା ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଭଲ। ସେମାନେ ଖାଇଲେ ତାଙ୍କ ଆଇରନ୍ ବି ହୁଏ ଶରୀରରେ। ଆଉ ଆମର ଛୁଇଁ ଏବେ ଦେଖିବା। ଦେଖନ୍ତୁ, ଫୁଲକୁ ବି ଆମେ ଯେଉଁ ଆମର ବେସନରେ ଛାଣିଲେ ବହୁତ ଭଲ ଲାଗେ। ଆଉ ଏ ଫୁଲରେ ବି ବହୁତ ଭିଟାମିନ୍ ଅଛି। କହିବାକୁ ଗଲେ ଶାଗ, ତା ଛୁଇଁ ଆଉ ଫୁଲରେ ବି ବହୁତ ଭିଟାମିନ୍ ଅଛି। ଏ ଶାଗକୁ ଆମେ ମାନେ ଭାଜିଥାଉ, ଆକୁ ବରଂ ଆମେ ଭାଜିଥାଉ, ଫୁଲକୁ ବି ଆମେ ଭାଜିଥାଉ ଆଉ ଆକୁ ଇଏ କରିଥାଉ, ଆକୁ ବରା ବି କରିଥାଉ, ପକୁଡ଼ି। ଆଉ ଏ ପକୁଡ଼ିକି ପକୁଡ଼ି କରି ଖାଇଥାଉ, ବହୁତ ସୁଆଦିଆ ଲାଗେ ଏଇଟା। ଏଇ ଶାଗ ଦେଖନ୍ତୁ କେତେ ସୁନ୍ଦର ଫୁଲ। ଦେଖନ୍ତୁ ଫୁଲଟା କେତେ ବହୁତ ଭଲ ଫୁଲଟା। ଆଉ ଦୂରରୁ ଦେଖିଲେ ବହୁତ ସୁନ୍ଦର ଲାଗେ ଫୁଲଟା। ଆର କଢ଼ ଅଛି, ଦେଖନ୍ତୁ କେତେ ଛୋଟିଆ ଛୋଟିଆ କଢ଼। ଆକୁ ପକୁଡ଼ି ଆଉ ଏଇଟା ବହୁତ ଭଲ ଶାଗ, ଭିଟାମିନ୍ ବି ଆ ଦେହରେ ଅଛି ବହୁତ।